ବରଙ୍କ ଗାଡ଼ିକୁ ଆନ୍ଦୋଳନକାରୀ ଅଧା ବାଟରେ ଅଟକାଇଦେଲେ, ଯେତେ ବୁଝାଇଲେ ବି ହେଲା ନାହିଁ। ଶେଷରେ ଗାଡ଼ିରୁ ଓହ୍ଲାଇ ବରକନ୍ୟା ଚାଲିଲେ 5 କିଲୋମିଟର। ତିନି ମୁହାଣ ଛକରୁ 5 କିଲୋମିଟର ଚାଲି ଚାଲି ଯାଇ ବିବାହ କଲେ ବରକନ୍ୟା। କେନ୍ଦ୍ରାପଡ଼ା ତାଳଚୁଆ ଯାଏ ବରକନ୍ୟା ଚାଲି ଚାଲି ଯିବା ସମୟରେ ଆମ କେନ୍ଦ୍ରାପଡ଼ା ପ୍ରତିନିଧି ପ୍ରଭାତ ପରିଡ଼ା ତାଙ୍କୁ ଅଟକାଇ ପଚାରିବାରୁ ସେ କହିଥିଲେ, ସେମାନେ ଯେତେ ବୁଝାଇଲେ ଅନୁରୋଧ କଲେ ବି ଆନ୍ଦୋଳନକାରୀ କିଛି ଶୁଣିନଥିଲେ। କେନ୍ଦ୍ରାପଡ଼ା ବଜାରରେ ଥିବା ପୁରୁଣା ହସ୍ପିଟାଲକୁ ସିଟି ହସ୍ପିଟାଲ କରିବା ପାଇଁ ଦାବି କରି କେନ୍ଦ୍ରାପଡ଼ା ସହର ବନ୍ଦ କରାଯାଇଛି। କଟକ ଚାନ୍ଦବାଲି ରାସ୍ତାର ତିନି ମୁହାଣି ଛକରେ ରାସ୍ତା ବନ୍ଦ ହେବାରୁ ଶହ ଶହ ଗାଡ଼ି ରାସ୍ତାରେ ଅଟକି ରହିଥିଲା, ସେଥିରେ ବର ଗାଡ଼ି ବି ଅଟକି ଗଲା। ତାଳଚେରରୁ ବାହାରି ବରଯାତ୍ରୀ ଆସିଥିଲେ କେନ୍ଦ୍ରାପଡ଼ା। କାଜୀଙ୍କ ଘରେ ଥିଲା ବିବାହ, ହେଲେ ଅଧା ବାଟରୁ କନ୍ୟାଙ୍କ ସହ ଚାଲି ଚାଲି ଯିବାକୁ ପଡ଼ିଲା। ଗଣମାଧ୍ୟମ ପ୍ରତିନିଧି ପଚାରିବାରୁ ବର କହିଥିଲେ, କ'ଣ କରିବି, ସେମାନେ କହିଲେ ଆମେ ମାନିବାକୁ ବାଧ୍ୟ। ତେବେ ବର ଜଣକ ବିଶେଷ କିଛି ଆଉ ନ କହି ଆଗକୁ ବଢ଼ିଥିଲେ। କନ୍ୟା ମଧ୍ୟ ବାଧ୍ୟ ହୋଇ ଓଢ଼ଣା ଟାଣି ଚାଲିଥିଲେ ବରଙ୍କ ସାଥିରେ। ଆନ୍ଦୋଳନକାରୀ ଅନ୍ତତଃ ବିବାହ ଗାଡ଼ି ଏବଂ ସମସ୍ତ ଜରୁରୀ ସେବା ଗାଡ଼ି ଛାଡ଼ିଦେବା କଥା, ହେଲେ ସେଠାରେ କାହିଁକି ଏଭଳି ପରିସ୍ଥିତି ସୃଷ୍ଟି ହେଲା ସେ ନେଇ ଆନ୍ଦୋଳନକାରୀଙ୍କ ତରଫରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଆମର ଆଜି ତ ଶାଦୀ କରା ନିକଲେ ଓ ବୋଲି ଯେ ଗାଡ଼ି ନେଇ ଯାଏଗା ତ ଗାଡ଼ି ଇଧର ସେ ରଖ ଦୋ ତ ଯାଓ ଚଲ କର ଯାଓ ସେ ପୈଦଲ ଯା ରହା ହୁଁ ସାର ଶାଦୀ ଇଧର ଶାଦୀ କରା ନିକଲେ ହମ ଆଏ ତାଲଚୁଆ ସେ ଆଏ ସାର ଜି ସାର ହଁ ଇଧର କାଜି ଇଧର ହେଁ ଜୈ ଲେ ତ ଠିକ ନାଇଁ ସାର ତ କ୍ୟା କରୁ ତ ମୁସିବତ ସେ ଚାଲ ରହା ହେ ତ ଜାନ ପଡ଼େଗା ଜି ନାଇଁ ଜି ନାଇଁ ଛୋଡ଼େ ଜି ତାଲଚୁଆ ଶାଦୀ ହେ क्या कर रहे हो क्या वहां पर रास्ते में गाड़ी को अटकाया क्या नहीं तो स्ट्राइक कर दिया ना क्या बोले क्या बोले कुछ बोले नहीं दमा तो मना करें जाने के लिए। केंद्रापड़ा रू प्रभात पटेल को रिपोर्ट के न्यूज ओडिशा।